ସିଦ୍ଧବାବା ଶ୍ରୀ କିଶୋର ଚରଣ ଦାସ ଭାଗବତ ସମ୍ରାଟ ମହାରାଜା ନିମଖଣ୍ଡି ରୋଡ଼ ଆଶ୍ରମରେ 7 ଦିନ ଧରି ଭାଗବତ ସପ୍ତାହର ଆଜି ପୂର୍ଣ୍ଣାହୁତି ଉତ୍ସବରେ ବାବା କିଶୋରୀ ଭାଗବତ ସମ୍ରାଟଙ୍କ ଆଶ୍ରିତ ମହନ୍ତ ଶ୍ରୀ ରାଧାକାନ୍ତ ଦାସ ମହାରାଜଜୀଙ୍କ ନେତୃତ୍ୱାଧୀନରେ 7 ଦିନ ଧରି ଭାଗବତ ସପ୍ତାହର କାର୍ଯ୍ୟକ୍ରମ ଚାଲି ଆସୁଥିଲା। ଆପଣଙ୍କ ପରିଚୟ? ମୁଁ ବ୍ରହ୍ମପୁର ସିଦ୍ଧବାବା ଭାଗବତ ଭବନ ଆଶ୍ରମର ମହନ୍ତ ଅଛି ଏବଂ ଗଞ୍ଜାମ ଗଜପତି ଗଞ୍ଜାମ ଭାଗବତ ଟୁଙ୍ଗି ସୁରକ୍ଷା ସମିତିର କାର୍ଯ୍ୟକାରୀ ସଭାପତି ଅଛି। ଆମର ଯୋଉ ଆଜିର କାର୍ଯ୍ୟକ୍ରମ ଚାଲିଛି, ତା ଉପରେ କିଛି କହିବେ? ଦେଖନ୍ତୁ, ମନୁଷ୍ୟ ମାତ୍ରକେ ଭାଗବତଙ୍କର ଆଧାର କରିବା ସମସ୍ତଙ୍କ କର୍ତ୍ତବ୍ୟ। ଭାଗବତ ହେଉଛନ୍ତି ଅମର ପାଠ। ଯେତେବେଳେ ମନୁଷ୍ୟ ଜନ୍ମ ନିଏ, ତା ପୂର୍ବରୁ ଭାଗବତ ଦଶମ ସ୍କନ୍ଧକୁ ପାଠ କରେ ଏବଂ ଯେତେବେଳେ ମୃତ୍ୟୁବରଣ କରେ, ଏକାଦଶ ସ୍କନ୍ଧକୁ ତାର ପରିବାର ବର୍ଗ ପାଠ କରନ୍ତି। ତ ଜନ୍ମ ପୂର୍ବରୁ ଏବଂ ମରିବା ପରେ ଏବଂ ମରିବା ପୂର୍ବରୁ ଭାଗବତଙ୍କ ଆଧାର ଆବଶ୍ୟକତା ଥାଏ ଏବଂ ଜୀବନ କାଳ ମାତ୍ରରେ ଏହି ଭାଗବତକୁ ଧାରଣ କରିବା ପାଇଁ ଶ୍ରୀମଦ ଭାଗବତ କହିଲେ ଯେ କଳୌ କୀରେଣ ଭାଷିତମ୍। ଏହି କଳି ଯୁଗରେ ଶ୍ରୀମଦ ଭାଗବତ ଏବଂ ଭଗବାନଙ୍କର ନାମ ଛଡ଼ା କୌଣସି ଉପାୟ ନାହିଁ। ତେଣୁ ତାକୁ ଆଧାର କରି ଭାଗବତ ପୂର୍ଣ୍ଣମୀ ଠାରୁ ଆଜି ଶ୍ରୀମଦ ଭାଗବତ ସପ୍ତାହର ପାରାୟଣ ଏବଂ ଜ୍ଞାନ ଯଜ୍ଞ ଆୟୋଜନ ହେଇଥିଲେ ଏବଂ ଶତାଧିକ ଭକ୍ତମାନେ ପ୍ରସାଦ ସେବନ କରୁଥିଲେ। ଜ୍ଞାନ ଯଜ୍ଞରେ ମଧ୍ୟ ଅଧିକ ସାଧୁ ସନ୍ଥ ଭକ୍ତମାନେ ମଧ୍ୟ ଆସୁଥିଲେ। କେତେ ଦିନ ପାଇଁ? 7 ଦିନ ପର୍ଯ୍ୟନ୍ତ ଚାଲିଥିଲା ଏବଂ ପ୍ରତିବର୍ଷ ହଉଛି ଏଇଟା? ପ୍ରତ୍ୟେକ ବର୍ଷ ହଉଛି ଏବଂ ପ୍ରତ୍ୟେକ ଦିନ ଭାଗବତ କଥା 7 ଘଣ୍ଟାରୁ 8 ଘଣ୍ଟା ଚାଲୁଛି। କିନ୍ତୁ ଏଇ ଯୋଉ ଭାଗବତ ସପ୍ତାହ ପ୍ରତ୍ୟେକ ବର୍ଷ ଭାଗବତ ପୂର୍ଣ୍ଣିକୁ ଆଧାର କରି ଚାଲିଛି, କାହିଁକି ନା ଏଇ ଯୋଉ ଆଶ୍ରମ ସିଦ୍ଧ ବାବା ଭାଗବତ ଭବନ, ଏଇ ହଉଛି ଗଞ୍ଜାମ ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ, ଭାଗବତ ଟୁଙ୍ଗି ମାନଙ୍କର ସୁରକ୍ଷା ସମିତିର ମୁଖ୍ୟ କାର୍ଯ୍ୟାଳୟ। ତେଣୁ ଭାଗବତ ସପ୍ତାହ ଇତ୍ୟାଦି ଚାଲିଛନ୍ତି ଏବଂ ସେଇ ଭାଗବତଙ୍କୁ ଆଧାର କରି ଯୋଉ ଆମର ଗୁରୁ ମହାରାଜ ଥିଲେ, ତାଙ୍କର ଦ୍ୱିତୀୟ ବାର୍ଷିକ ମହୋତ୍ସବ ଆଜି। ତେଣୁ ଭାଗବତ ପୂର୍ଣ୍ଣମୀ ଠାରୁ ଆଜି ପର୍ଯ୍ୟନ୍ତ ଯିଏକି ପରମ ସନ୍ଥ, ଭାଗବତ ସମ୍ରାଟ, ଭାଗବତ ଭାବ ବିନୋଦ, ଭାଗବତ ଶ୍ରୀ, ଭାଗବତ ମାର୍ତ୍ତଣ୍ଡ, ଅନେକ ଏହିପରିକି ପ୍ରତ୍ୟେକ ଦିନ ନିତ୍ୟମଙ୍ଗଳ ଆଳତୀ, ଶ୍ରୀମଦ୍ ଭାଗବତ ପ୍ରବଚନ ସହ ବହୁ ଶ୍ରଦ୍ଧାଳୁ ଭକ୍ତ ଭାଗବତ କୃପା ସହ ପ୍ରସାଦ ସେବନ କରି ଆସୁଥିଲେ। ଆଜି ରବିବାର ଭାଗବତ ସପ୍ତାହର ଶେଷ ଦିନ ସହ ପ୍ରତିଷ୍ଠାତା ମୁଖ୍ୟ ବାବାଙ୍କ ଦ୍ୱିତୀୟ ବାର୍ଷିକ ଅବସରରେ ମୁଖ୍ୟ ଆଶ୍ରମରେ ବିଭିନ୍ନ ଆଶ୍ରମରୁ ଆସିଥିବା ଯଥା ବୃନ୍ଦାବନ, ପୁରୀ, ଗଞ୍ଜାମରୁ ଆସିଥିବା ପ୍ରାୟ 75 ଜଣ ସାଧୁସନ୍ଥ ଯୋଗ ଦେଇଥିବା ବେଳେ 1500ର ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତଙ୍କ ସହ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ରହିଥିବା ଭାଗବତ ଟୁଙ୍ଗି ସୁରକ୍ଷା ସମିତିର କର୍ମକର୍ତ୍ତାମାନେ ଯୋଗ ଦେଇଥିବା ବେଳେ ପ୍ରତ୍ୟେକ 22 ଗୋଟି ବ୍ଲକର ସଭାପତି ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲା ବେଳେ ସମସ୍ତ ଭକ୍ତଙ୍କ ସହ ପ୍ରସାଦ ସେବନ କରିବା ସହିତ ଭାଗବତ କୃପା ଲାଭ କରିଥିଲେ। କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।